ନମସ୍କାର, ଜୟ ଜଗନ୍ନାଥ। ଲାଲ କପଡ଼ାରେ ଚାଉଳ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ଏକ ମୁଠା ଚାଉଳକୁ ଲାଲ କପଡ଼ାରେ ବାନ୍ଧି ଯଦି ପୂଜା କରି ପୂଜା ସ୍ଥାନରେ ରଖନ୍ତି, ଏହା ଅନ୍ନପୂର୍ଣ୍ଣତା ଓ ସମ୍ପୂର୍ଣ୍ଣର ପ୍ରତୀକ ହୋଇଥାଏ। 1 ଟଙ୍କା କିମ୍ବା 5 ଟଙ୍କିଆ ମୁଦ୍ରା ପୂଜା କରନ୍ତୁ। ରଥଯାତ୍ରା ଦିନ ପୂଜା କରିବା ସମୟରେ 1 ଟଙ୍କିଆ କିମ୍ବା 5 ଟଙ୍କିଆ ମୁଦ୍ରାକୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ରଖି ପୂଜା କରନ୍ତୁ। ପୂଜା ଶେଷ ପରେ ସେହି ମୁଦ୍ରାକୁ ଆଲମାରୀ କିମ୍ବା ପର୍ସରେ ରଖନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ଏହା ଶୁଭତା ଓ ସମୃଦ୍ଧିର ପ୍ରତୀକ। 1 ମୁଠା ଚାଉଳ ମାଙ୍କୁ ଅର୍ପଣ କରନ୍ତୁ। ଏହା ସଫା ଚାଉଳ ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥ ଚରଣରେ ଅର୍ପଣ କରନ୍ତୁ। ପୂଜା ପରେ ସେହି ଚାଉଳକୁ ଘରର ଅନ୍ନ ଭଣ୍ଡାରରେ ମିଶାଇ ରଖିପାରିବେ। ପାରମ୍ପରିକ ମାନ୍ୟତା ଅନୁସାରେ ଏହା ଅନ୍ନପୂର୍ଣ୍ଣତା ଓ ସମୃଦ୍ଧି ଆଣିଥାଏ। 5ଟି ହଳଦୀ କାଠିକୁ ପୂଜା କରି ଲାଲ କିମ୍ବା ହଳଦିଆ କପଡ଼ାରେ ଯଦି ଆପଣ ବାନ୍ଧି ଆଲମାରୀରେ ରଖୁଛନ୍ତି, ଦେଖିବେ ହଳଦୀକୁ ମଙ୍ଗଳ ଓ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଘରକୁ ଏହା ଆଣିଥାଏ ଏବଂ ଭକ୍ତି ଭାବରେ ପୂଜା କଲେ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ରଥଯାତ୍ରା ଦିନ ଶ୍ରୀ ଜଗନ୍ନାଥଙ୍କର ଭୋଗରେ ଯଦି 5ଟି ସତେଜ ତୁଳସୀ ପତ୍ର ଆପଣ ରଖୁଛନ୍ତି, ବୈଷ୍ଣବ ପରମ୍ପରାରେ ମଧ୍ୟ ଅଛି ତୁଳସୀକୁ ଅତ୍ୟନ୍ତ ପବିତ୍ର ମନାଯାଇଥାଏ। ତେଣୁ ଭକ୍ତି ଭାବରେ ତୁଳସୀ ସହ ଭୋଗ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଯଦି ଏକ ସଫା ନଡ଼ିଆ ଅର୍ପଣ ଆପଣ କରୁଛନ୍ତି ଏହି ଦିନ, ତାହେଲେ ଆପଣଙ୍କ ଘରକୁ ପବିତ୍ରତା ସହିତ ଧନର ଆଗମନ ହେବ। କାହିଁକିନା ନଡ଼ିଆକୁ ପବିତ୍ରତାର ସମର୍ପଣ ଓ ଶୁଭାରମ୍ଭର ପୂଜା କଲେ ଏହା ପ୍ରସାଦ ଭାବେ ବାଣ୍ଟନ୍ତୁ। 1 ସତେଜ ପାନପତ୍ର ଓ ଗୋଟିଏ ଗୁଆ ପୂଜାରେ ଅର୍ପଣ କରନ୍ତୁ। ଏହାକୁ ଶୁଭ, ସମ୍ମାନ ଓ ମଙ୍ଗଳକର ଅଟେ ଓ ଭକ୍ତି ଭାବର ସହ ପୂଜା କରିବା ସର୍ବାଧିକ ମହତ୍ତ୍ୱ ଦେଇଥାଏ। ଏହି କାର୍ଯ୍ୟ ଯଦି ଆପଣ ଏହି ଦିନ କରୁଛନ୍ତି, ଆପଣଙ୍କ ଘରେ ଧନ ବୃଦ୍ଧି ହେବା ସହିତ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପୂଜା ପୂର୍ବରୁ ହଳଦୀ ମିଶ୍ରିତ ପାଣି ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ଛିଞ୍ଚୁଛନ୍ତି, ଏହାକୁ ପବିତ୍ରତାର ବା ଶୁଭତାର ପ୍ରତୀକ ମନାଯାଇଥାଏ। ଘରେ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଦୟାକରି କମେଣ୍ଟ ବକ୍ସରେ ଭିଡ଼ିଓ କିପରି ଲାଗିଲା ଲେଖିକି ଦିଅନ୍ତୁ। ତମ୍ବା ପାତ୍ରରେ ଆପଣ କ'ଣ କରନ୍ତୁ ନା, ପୂଜା ସମୟରେ ସଫା ପାଣି ଭରି ରଖନ୍ତୁ ଏବଂ ହିନ୍ଦୁ ପୂଜା ପରମ୍ପରା ଅନୁସାରେ ମଧ୍ୟ ଏହା ବହୁତ ପବିତ୍ରତା ଓ ମଙ୍ଗଳକାରୀ ହୋଇଥାଏ। 7 ପ୍ରକାର ଶସ୍ୟ ଭଗବାନଙ୍କୁ ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ଏହା ଅନ୍ନ, ପ୍ରକୃତି ଓ କୃତଜ୍ଞତାର ପ୍ରତୀକ ହୋଇଥାଏ। ତେଣୁ ପାରମ୍ପରିକ ବିଶ୍ୱାସ ମଧ୍ୟ ଅଛି ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ବୃଦ୍ଧି ହୋଇଥାଏ। ତା ସହିତ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଅଳ୍ପ ପରିମାଣରେ ଯଦି ଆପଣ ମହୁ ଭୋଗରେ ଅର୍ପଣ କରୁଛନ୍ତି, ତାହେଲେ ଏହା ବହୁତ ଶୁଭ ମନାଯାଇଥାଏ। ମହୁକୁ ପବିତ୍ର ଓ ଶୁଭ ପଦାର୍ଥ ବୋଲି କୁହାଯାଏ। ତେଣୁ ପୂଜାରେ ଏହା ବ୍ୟବହାର କରିବା ଉଚିତ। ଏହା ବ୍ୟବହାର କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି ଘରେ ପୂଜାରେ ଭଗବାନ ପ୍ରସନ୍ନ ହୁଅନ୍ତି, ଜାଣି ରଖନ୍ତୁ ଘରେ ସର୍ବଦା ଦେବତାମାନଙ୍କର ଆଗମନ ହୋଇଥାଏ। ପୂଜା ପୂର୍ବରୁ ଶଙ୍ଖ ବଜାନ୍ତୁ। ଶଙ୍ଖ ଧ୍ୱନି
ପବିତ୍ରତା ଆଣିଥାଏ, ମଙ୍ଗଳକର ଆଣିଥାଏ। ତେଣୁ ପ୍ରତିଦିନ ପୂଜାରେ ଶଙ୍ଖ ବଜାଇଲେ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ହଳଦିଆ ଫୁଲର ମାଳା ଯଦି ଭଗବାନ ଶ୍ରୀକୃଷ୍ଣ କିମ୍ବା ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରୁଛନ୍ତି, ତାହେଲେ ଏହି ଦିନ ବହୁତ ମଙ୍ଗଳ ଓ ସମୃଦ୍ଧି ଆପଣଙ୍କ ପାଇଁ ଆସିଥାଏ। ତେଣୁ ଘରେ ସୁଖ ଶାନ୍ତି ସହିତ ଧନ ଲାଭର ସମ୍ଭାବନା ବଢ଼ିଥାଏ। ଦୟାକରି ଭିଡ଼ିଓଟିରେ ଲାଇକ୍ ସେୟାର କରିବା ସହିତ ହାଇ ପଏଣ୍ଟ ଦୟାକରି ଦେବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ରଥଯାତ୍ରା ଦିନ ସାମର୍ଥ୍ୟ ଅନୁଯାୟୀ ଆପଣ କ'ଣ କରନ୍ତୁ ନା ଅନ୍ନ ବସ୍ତ୍ର କିମ୍ବା ଫଳ ଦାନ କରନ୍ତୁ। ଦାନକୁ ପୁଣ୍ୟ କାର୍ଯ୍ୟ ଏବଂ ଏହା ଦୟା, ସେବା ଓ ଭକ୍ତିର ଭାବନାକୁ ପ୍ରକାଶ କରିଥାଏ। ଦାନ ଏକ ମହାନ କାର୍ଯ୍ୟ, ତା ସହିତ ଏହି ଦିନ ସବୁଠାରୁ ବଡ଼ ମହାନ ହୋଇଥାଏ। ପୂଜା ସମୟରେ ଯଦି ହଳଦୀ କୁକୁମ ପୂଜା ସ୍ଥାନ କିମ୍ବା କଳସ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରୁଛନ୍ତି, ଦେଖିବେ ବହୁତ ଶୁଭ ଆଣିଥାଏ ଏବଂ ତା ସହିତ ଘରେ ମଙ୍ଗଳ ହୋଇଥାଏ। ଜଗନ୍ନାଥଙ୍କୁ ମିଶ୍ରି କିମ୍ବା ଖଣ୍ଡ ଭୋଗ ଅର୍ପଣ କରନ୍ତୁ। ଏହି ରଥଯାତ୍ରାରେ 7 ଦିନ ଭିତରେ ମିଠା ଭୋଗ ଅର୍ପଣ କରିବା ଶୁଭ ମନାଯାଇଥାଏ। ତେଣୁ ପରେ ଏହାକୁ ପ୍ରସାଦ ଭାବରେ ବଣ୍ଟନ ମଧ୍ୟ କରିପାରିବେ। ପାଚିଲା କଦଳୀକୁ ଭୋଗ ଭାବେ ଅର୍ପଣ କରନ୍ତୁ। କଦଳୀକୁ ଶୁଭ ଓ ସମୃଦ୍ଧି ଭାବରେ ପ୍ରତୀକ ହୋଇଥାଏ। ପୂଜା ପରେ ପ୍ରସାଦ ଭାବରେ ପରିବାର ସହ ବଣ୍ଟନ କରି ଏହା ଖାଆନ୍ତୁ ଏବଂ ଘରେ ସୁଖ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ବି ବଢ଼ିଥାଏ। ପୂଜା କରି କେତେକ ପରମ୍ପରା ମଧ୍ୟ ଅଛି। 7ଟି ଗୋମତୀ ଚକ୍ରକୁ ପୂଜା କରି ଆଲମାରୀ କିମ୍ବା ପୂଜା ସ୍ଥାନରେ ଯଦି ରଖୁଛନ୍ତି, ଏହା ସୌଭାଗ୍ୟ ଆଣିଥାଏ। ତେଣୁ ଏପରି କଲେ ଆପଣଙ୍କ ଘରେ ମଧ୍ୟ ଧନର ବୃଦ୍ଧି ହୋଇଥାଏ। ତେଣୁ ଏପରି ସବୁ କାର୍ଯ୍ୟ ଯଦି ଆପଣ ଏହି ଦିନ କରୁଛନ୍ତି, ଦେଖିବେ ଆପଣଙ୍କ ଘରକୁ ଧନର ଅଭାବ ରହିବ ନାହିଁ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ପୁରା ରହିବ। ତେଣୁ ଏହି କାର୍ଯ୍ୟ ସବୁ ରଥଯାତ୍ରା ଦିନ ଦୟାକରି କରନ୍ତୁ। ଦେଖନ୍ତୁ, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବା ସହିତ ଘରେ ପଜିଟିଭ୍ ଏନର୍ଜି ମଧ୍ୟ ବଢ଼ିଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ସଫଳମୟ ହେଉ।